तो भाई माने देख ये हूँ आईटेल गोटे कीपैड मोबाइल यार प्रोब्लेम होची चार्ज होनी। तो आज आम या रिपेयरिंग करवा तार चार्जिंग पिन चेंज करने को पड़ो। प्रथमे आम या चेक करवा चार्ज हो कि नहीं। देखु चार्जिंग लगेदेली तथापि चार्ज होनी। आम अन्य एक मोबाइल रे चार्जर को लगे देखा। देखु ये चार्ज होची किंतु ये मोबाइल टी चार्ज हो नहीं। चलतु आम या रिपेयरिंग करवा। देखु ये चार्जिंग पिन रे कार्बन हो जाइए से मोबाइल टी चार्ज हो पार नहीं। आम ए चार्जिंग पिन को चेंज करदे। चेंज करने कीपैड रो टिकली पत्ता टी आम अलगे नवा। प्रथमे वाटर गन को 350 रु 400 मध्य रखा। यार को 5 रु 6 मध्य रखा। तापर एबे आमे पिन ऊपर टिके पेस्ट दे दवा। पेस्ट देले अति सहज खोली जीव। तापर हॉट ब्लोअर टी गरम हवा पर्यंत वेट करवा। सेतिकी समय मध्य आमे चार्जिंग कनेक्टर गोटे खोजी नवा। तापरे चार्जर पिन रो तल आड़ू हिट दवा। देखो चार्जिंग कनेक्टर टी खुली जाइए। आमे एबे ये चार्जिंग कनेक्टर जगह को वाश कर नवा।
ତାପରେ ଏଥିରେ ଆମେ ପେଷ୍ଟ ଦେଇକି ଆମେ ଚାର୍ଜିଂ କନେକ୍ଟର ଲାଗୁଥିବା ଜାଗାକୁ ରିସୋଲ୍ଡ କରିଦେବା। ତାପରେ ଆମେ ଚାର୍ଜିଂ କନେକ୍ଟରର ତଳ ପାର୍ଶ୍ୱକୁ ରିସୋଲ୍ଡ କରିଦେବା। ଏହାକୁ ରିସୋଲ୍ଡ କଲେ ବୋର୍ଡରେ ଠିକରେ ଲାଗିଥାଏ। ତାପରେ ଆମେ ଏବେ ଚାର୍ଜିଂ କନେକ୍ଟରକୁ ବୋର୍ଡରେ ଲଗେଇବା। ହିଟରକୁ 350ରୁ 400 ମଧ୍ୟରେ ରଖିବା ଆଉ ଏୟାରକୁ 5ରୁ 6 ମଧ୍ୟରେ ରଖିବା। ତାପରେ ହଟ୍ ବ୍ଲୋଅରଟି ଗରମ ହେଲା ପରେ ଆମେ ଚାର୍ଜିଂ ପିନ୍କୁ ଲଗେଇବା। ବୋର୍ଡରେ ଲଗେଇବା ପାଇଁ ପୁଣି ଥରେ ବୋର୍ଡର ତଳ ପାର୍ଶ୍ୱରୁ ହିଟ୍ ଦେବା। ତାପରେ ଲଗାଇ ସାରିଲା ପରେ ଆମେ ଚାର୍ଜିଂ କନେକ୍ଟରର ଲେଗ୍ ଗୁଡ଼ିକୁ ପୁଣି ଥରେ ରିସୋଲ୍ଡ କରିଦେବା। ତାପରେ ଏବେ ଆମେ ଚାର୍ଜିଂ କନେକ୍ଟରର ଭୋଲ୍ଟେଜ୍ ଚେକ୍ କରିବା। ଭୋଲ୍ଟେଜ୍ ଚେକ୍ କରିବା ପାଇଁ ଆମେ ଚାର୍ଜର ଲଗାଇଦେବା। ଲଗାଇଲା ପରେ ଆମେ ମଲ୍ଟିମିଟରକୁ DC 20 ଭୋଲ୍ଟରେ ସେଟ୍ କରିବା। ତାପରେ ଏବେ ଆମେ ପଜିଟିଭ୍ ପ୍ରୋବ୍କୁ ପଜିଟିଭରେ ଆଉ ନେଗେଟିଭ୍ ପ୍ରୋବ୍କୁ ନେଗେଟିଭରେ କନେକ୍ଟ କରିବା। ଦେଖନ୍ତୁ 4.19 ଭୋଲ୍ଟ ଆସୁଛି। ତ ଏବେ ଆମ ମୋବାଇଲଟି ଠିକ୍ ହେଇଯାଇଛି। ଏବେ କରେକ୍ଟଲି ଚାର୍ଜ ହେବ। ତ ଆମେ ଏବେ ମୋବାଇଲକୁ ଚାର୍ଜ କରି ଦେଖିବା ଚାର୍ଜ ହେଉଛି କି ନାହିଁ। ଦେଖନ୍ତୁ ମୋବାଇଲଟି ଅନ୍ ହେଇଯାଇଛି। ଏବେ ଆମେ ଚାର୍ଜରକୁ ଲଗେଇ ଦେଖିବା। ଦେଖନ୍ତୁ ଚାର୍ଜିଂ ଶୋ କରୁଛି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା ତାହେଲେ ଲାଇକ୍ ସେୟାର, ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିନେବେ ଆଉ ଘଣ୍ଟି ବଟନକୁ ବି ଦବାଇ ଦେବେ, ଯାହାଫଳରେ ଆମର ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚି ପାରିବ।
ତ ଆଜି ପାଇଁ ଏତିକି। ପୁଣି ଦେଖା ହେବା ଅନ୍ୟ ଏକ ଭିଡ଼ିଓରେ।